ତୁମକୁ ସକ୍ସେସ୍ ପାଇବାର ଅଛି ତ ଗୋଟିଏ ମନ୍ତ୍ର ମନେ ରଖ, "I am not interested in Babusona, but I am interested in successful होना।" ସ୍ୱପ୍ନ ଦେଖିବା ପାଇଁ ନିଦ ଜରୁରୀ ଅଟେ, ଆଉ ସ୍ୱପ୍ନକୁ ସତ କରିବା ପାଇଁ ନିଦରୁ ଉଠିବା ବି ଜରୁରୀ ଅଟେ। ଆରେ ଭାଇ, ପଇସା କମେଇବା ଉପରେ ଧ୍ୟାନ ଦିଅ, କାରଣ ଶେଷରେ ଲୋକେ କେବଳ ତୁମର ପଇସାକୁ ହିଁ ଦେଖିବେ, ତୁମ ହୃଦୟ ନୁହେଁ। ଭଲ ପାଇବା ଚକରରେ ସମୟ ବର୍ବାଦ କରନ୍ତୁ ନାହିଁ, କାହିଁକିନା ଟୁ ହ୍ୱିଲର ଠାରୁ ଆରମ୍ଭ କରି ଫୋର୍ ହ୍ୱିଲର ଯାଏଁ ଯିବାର ବାଟ ଖୋଜିବାର ଅଛି। ଖାଲି ପଇସା କମେଇବା ଶିଖିଯାଅ, ଝିଅ କ'ଣ ପୁରା ଦୁନିଆ ତୁମ ଚକ୍କରରେ ପଡ଼ିଯିବ। ବାସ୍, ଏତିକି ସକ୍ସେସଫୁଲ୍ ବନିଯାଅ ଯେ ଝିଅ ଘର ନିଜେ ପ୍ରସ୍ତାବ ନେଇକି ଆସିବେ, ନା କି ବାପାଙ୍କୁ ଏଠି ସେଠି ବୁଲିବାକୁ ପଡ଼ିବ। 16ରୁ 25 ବର୍ଷ ଭିତରେ ଯିଏ ଭଲ ପାଇବା ଠାରୁ ନିଜ ଲକ୍ଷ୍ୟକୁ ଉପରେ ରଖିଥାଏ, ସିଏ ଜୀବନରେ କିଛି ବି ଆଚିଭ୍ କରିପାରେ। ବେଳେବେଳେ ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଆପଣ ବି ସଫଳ ହୋଇପାରିବେ। ଖାଲି ଟିକେ ବାରୁଦର ଆବଶ୍ୟକତା ଦରକାର, ଆପଣ ବି ନିଆଁ ଲଗାଇ ପାରିବେ। ମନରୁ ଦୃଢ଼ ଆତ୍ମବିଶ୍ୱାସ ଏବଂ ସଫଳ ହେବାର ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଆପଣଙ୍କ ଅତୀତକୁ ଆପଣ ଭୁଲି ନ ପାରନ୍ତି, ହେଲେ ଭବିଷ୍ୟତର ଚିନ୍ତା ମନରୁ ଭୁଲି ଯାଆନ୍ତୁ ଆଉ ବର୍ତ୍ତମାନକୁ ନେଇ ଆଗକୁ ବଢ଼ନ୍ତୁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ଉପରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ଅଟେ। ସଂଘର୍ଷ ବିନା କେହି ମହାନ ହୁଏ ନାହିଁ। ଯେପର୍ଯ୍ୟନ୍ତ ପଥର ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୁଏ ନାହିଁ। ନିଜକୁ ଏମିତି ତିଆରି କର ଯେ ଆଜି ଯେଉଁମାନେ କହୁଛନ୍ତି ତୋ ଦ୍ୱାରା କିଛି ବି ହେବ ନାହିଁ, ମନେ ରଖ, ଏମିତି ସମୟ ନେଇ ଆସିବ କି ସମସ୍ତଙ୍କ ମୁହଁରେ ତାଲା ଲଗେଇଦେବ। ଯିଏ ଦୁର୍ବଳ ହୋଇଥାଏ, ସିଏ ଭାଗ୍ୟକୁ ନେଇ ହାର ମାନି କାନ୍ଦୁଥାଏ। ଯାହାକୁ ଅମଳ ହୋଇ ଆଗକୁ ବଢ଼ିବାର ଅଛି, ସେ ପଥରର ଛାତି ଚିରିକି ବଢ଼ିଯାଏ। ନିଆଁ ଲଗେଇ ଦିଅ ଛାତିରେ, ଯେପର୍ଯ୍ୟନ୍ତ ଲକ୍ଷେ ନ କମେଇଛ ଗୋଟିଏ ମାସରେ।